ଜୟ ଶ୍ରୀ ସାଇ। ମୋର ଆରାଧ୍ୟ ଶ୍ରୀ ସାଇନାଥଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ଚରଣ କମଳରେ ମୋର ଭକ୍ତିପୂତ ନମନ। ତାଙ୍କ ଆଶୀର୍ବାଦରେ ଆଜି ଏହି ଲୀଳା ଆମେ କରିପାରୁଛୁ। ତାଙ୍କର ହିଁ ସେ ପ୍ରେରଣା। ଏମିତି ଆମକୁ ସେ ପ୍ରେରଣା ଦିଅନ୍ତୁ। ତାଙ୍କ ପାଦ ପଦ୍ମରେ ପୁଣି ଆଉ ଥରେ ମୋର ସାଷ୍ଟାଙ୍ଗ ପ୍ରଣାମ। ଏବେ ଆଜିର ଲୀଳାକୁ ଆମେ ଆସିବା। ଆଜି ମହାଲସପତିଙ୍କ କଥା ବର୍ଣ୍ଣନା କରାଯାଇଛି। ଆପଣମାନେ ମହାଲସପତିଙ୍କୁ ଜାଣିଥିବେ। ସେ ଭକ୍ତମାନଙ୍କ ମଧ୍ୟରେ ଥିଲେ ଅନନ୍ୟ, ବାବାଙ୍କର ପ୍ରିୟତମ ଭକ୍ତ ଥିଲେ। ଦିନେ କ'ଣ ହେଇଛି ନା, ମହାଲସାପତି ବାବାଙ୍କୁ ଦର୍ଶନ କରିବାକୁ ଯାଇଥିବା ସମୟରେ ବାବା ହଠାତ୍ କହିଲେ ଯେ ମହାଲସାଙ୍କ ଘରେ ଦୁଇଟି ବିଷଧର ସାପ ରହିଛନ୍ତି ଏବଂ ସେଇଥିପାଇଁ ସତର୍କ ହେବା ଜରୁରୀ। ସତକୁ ସତ ଘରକୁ ଫେରିଯାଇ ମହାଲସାପତି ଦୁଇଟି ସାପ ଦେଖିବାକୁ ପାଇଲେ। ଗୋଟିଏ ଦ୍ୱାରବନ୍ଧ ନିକଟରେ ଓ ଅନ୍ୟଟି ସେଠାରେ ରହୁଥିବା କୁମ୍ଭାରର ତକିଆ ପାଖରେ ଥିଲା। ସାଇନାଥ ସାବଧାନ କରିଦେବା ଫଳରେ ମହାଲସାପତି ନିଶ୍ଚିତ ବିପଦରୁ ରକ୍ଷା ପାଇଲେ। ଆଉ ଥରେ ବାବା ତାଙ୍କୁ କହିଲେ ଯେ ରାତିରେ ମସଜିଦକୁ ଆସିବା ବେଳେ ସାଙ୍ଗରେ ଲଣ୍ଠନ ଆଣିବ, କାରଣ ଗାଁ ମୁଣ୍ଡରେ ଚୋରମାନେ ଲୁଟ୍ କରୁଛନ୍ତି। ରାତିରେ ଆସିବା ବେଳେ ମହାଲସାପତି ବଡ଼ ସାପଟିଏ ଦେଖିଲେ। ବାବାଙ୍କ ତ୍ରିକାଳଦର୍ଶିତା ଦେଖି ସେ ଆଚମ୍ବିତ ହେଲେ। ବାବା ସାପକୁ ଚୋର, ଯମ ଅଥବା ଭଦ୍ରଲୋକ ବୋଲି କହୁଥିଲେ। ଜୟ ଶ୍ରୀ ସାଇ। ସର୍ବଜ୍ଞ ସାଇ, ସେ ହିଁ ଜାଣିଛନ୍ତି ଆମମାନଙ୍କ ଜୀବନରେ ଭୂତ, ଭବିଷ୍ୟତ, ବର୍ତ୍ତମାନ କ'ଣ ଘଟିବ ସେ ହିଁ ନିର୍ଣ୍ଣୟ କରିବେ। ଆମେ କିଛି ନାହିଁ। ଜୀବନରେ ଗୋଟିଏ ମାତ୍ର କର୍ତ୍ତା, ସିଏ ହେଉଛନ୍ତି ସାଇନାଥ। ସିଏ ହିଁ ସର୍ବକାରକ, ସବୁ ଜିନିଷ ସିଏ ହିଁ କରନ୍ତି, ଆମେ ନିମିତ୍ତ ମାତ୍ର। ଜୟ ଶ୍ରୀ ସାଇ। ତାଙ୍କ ଆଦେଶକୁ ଆମେ ପାଳନ କରିବା, ତାଙ୍କର ଆଚରଣକୁ ଆମେ ପ୍ରୟୋଗ କରିବା କୁ ଚେଷ୍ଟା କରିବା। ଆମେ ତ କରିପାରିବା ନାହିଁ, ସେଥିପାଇଁ ବୋଲି ବାବାଙ୍କୁ ଆମେ ଅନନ୍ୟ ଭାବରେ ଶରଣାପନ୍ନ ହେବା ଦରକାର। ତାଙ୍କ ପାଦ ପଦ୍ମକୁ ଜାବୁଡ଼ି ଧରି ଏ ଜୀବନ ଅତିବାହିତ କରିବା ଦରକାର। ଧନ୍ୟବାଦ। ଜୟ ଶ୍ରୀ ସାଇ।